ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନେ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେପରିକି ଆପଣ ଦେଖନ୍ତୁ ଯେ ବହୁତ ଦୁଃଖଦ ଖବର ଯେ ଗୋଟିଏ ସ୍ମାର୍ଟଫୋନ୍ ପାଇଁ ଗୋଟିଏ ଛାତ୍ର ଆତ୍ମହତ୍ୟା କରିଛନ୍ତି। ତ ଏ ବହୁତ ବଡ଼ କରୁଣ କାହାଣୀ। ଏ ପିଲାମାନଙ୍କୁ ମୁଁ କହୁଛି, ତୁମେମାନେ ଯଦି ଦେଖୁଛ ତାହେଲେ ନିଶ୍ଚିତ ଭାବରେ ଏପରି ଡିସିସନ୍ ନିଅ ନାହିଁ, ଯେଉଁଥିପାଇଁ କି ଗୋଟିଏ ସାମାନ୍ୟ ସ୍ମାର୍ଟଫୋନ୍ ପାଇଁ ନିଜ ଜୀବନ ବହୁତ ମୂଲ୍ୟବାନ, ତାହାକୁ ହରାଅ ନାହିଁ। ଚାଲନ୍ତୁ ଯିବା, ବହୁତ ଗୁଡ଼ିଏ ଖବର ଅଛି। ସେ ଖବର ମଧ୍ୟରେ ଏଇ ଖବରଟିକୁ ଆପଣ ଟିକିଏ ଦେଖିଦେବା, କ'ଣ ଘଟଣା ଘଟିଥିଲା। ତ ଅନଲାଇନ୍ ଶିକ୍ଷା ପାଇଁ ସ୍ମାର୍ଟଫୋନ୍ ଦେଇପାରିଲେନି ବାପା ମା, ନବମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। କରୋନା କଟକଣା ଭିତରେ ସରକାର ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବାପା ମା ଯେତେ ଦୁଃଖରେ ଥିଲେ ବି ସେମାନଙ୍କ ପିଲାକୁ ଧାର ଉଧାର କରି ସ୍ମାର୍ଟଫୋନ୍ ଯୋଗାଉଛନ୍ତି। ଜୁନ୍ ମାସରୁ ଏହି ଅବସ୍ଥା ସମଗ୍ର ଦେଶରେ ଜାରି ରହିଛି। ଏ ପରିସ୍ଥିତିରେ ଜଣେ ନବମ ଶ୍ରେଣୀ ଛାତ୍ର ତାର ଅଭାବୀ ବାପା ମା ନିକଟରେ ସ୍ମାର୍ଟଫୋନ୍ ପାଇଁ ଅଳି କରି ବିଫଳ ହେବା ଓ ଶେଷରେ ଆତ୍ମହତ୍ୟା ଭଳି ପଥକୁ ବାଛି ନେବା ପରି ଏକ ଦୁଃଖଦ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଗଡ଼ମାଣତିରି ଅଞ୍ଚଳରେ। ଗଡ଼ମାଣତିରି ପଞ୍ଚାୟତ ବାଲିବେରାନୀ ପାଣ୍ଡସାହିର ଅକ୍ଷୟ କୁମାର ସୁବୁଦ୍ଧିଙ୍କ ପୁଅ ଅଶୋକ ଗଡ଼ମାଣତିର ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କ ବାପା ଜଣେ ରାଜମିସ୍ତ୍ରୀ, ସେ ବାହାରେ କାମ କରିବା କରି ପ୍ରତିପୋଷଣ କରୁଥିଲେ ପରିବାରର। ସରକାର ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଆରମ୍ଭ କରିବାରୁ ତ ଛାତ୍ର ଜଣକ ବାପା ମାଆଙ୍କୁ ମାଗିଥିଲେ, ବାପା ମା ନଦେଇପାରିବାରୁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତ ଇଏ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ରାଜ୍ୟରେ 70 ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଛି। ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀ www.sansodisha.gov.in ୱେବସାଇଟ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ସେମାନଙ୍କର ମେଧା ତାଲିକା ଦେଖିପାରିବେ। ଆସନ୍ତା 9-11 ତାରିଖ ପୂର୍ବାହ୍ନ 10-5 ମଧ୍ୟରେ ଛାତ୍ରଛାତ୍ରୀଙ୍କର ନାମଲେଖା ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ବିଦ୍ୟାର୍ଥୀମାନେ ରିପୋର୍ଟିଂ କରିପାରିବେ। 9 ତାରିଖ ପୂର୍ବାହ୍ନ 10-12 ତାରିଖ ସନ୍ଧ୍ୟା 6 ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ର ସ୍ଲାଇଡ୍ ଅଫ୍ ନେଇ ଆବେଦନ କରିପାରିବେ। 12 ତାରିଖ ଅପରାହ୍ନ 2 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଉପଲବ୍ଧ ହେବ। 17 ତାରିଖ ପୂର୍ବାହ୍ନ 11 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବିଶ୍ୱବିଦ୍ୟାଳୟ ଓ କଲେଜ ସ୍ତରୀୟ ପ୍ରକାଶ ପାଇବ। 18-20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରିପୋର୍ଟିଂ, କାଗଜପତ୍ର, ଦେୟ ପୈଠ ଓ ନାମଲେଖା ଅନୁଷ୍ଠିତ ହେବ। 19-22 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ଅଫ୍ ଅପ୍ସନ୍ ଦେଇପାରିବେ। 22 ତାରିଖ ନାମଲେଖା ସମ୍ପର୍କିତ ସବିଶେଷ ତଥ୍ୟ ଅପଲୋଡ଼ ହେବ। 26 ତାରିଖ ପୂର୍ବାହ୍ନ 11 ତୃତୀୟ ପର୍ଯ୍ୟାୟ ମନୋନୟନ ତାଲିକା ପ୍ରକାଶ ପାଇବ। 28-29 ଛାତ୍ରଛାତ୍ରୀଙ୍କ କାଗଜ ଯାଞ୍ଚ, ଦେୟ ପୈଠ ଓ ନାମଲେଖା ହେବ। 30 ଅପରାହ୍ନ 2 ସୁଦ୍ଧା ଚୂଡ଼ାନ୍ତ ନାମଲେଖା ସମ୍ପର୍କିତ ତଥ୍ୟ ଅପଲୋଡ଼ ହେବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 36,950 ଶିକ୍ଷକଙ୍କୁ ନିଯୁକ୍ତି ଦେଲେ ଯୋଗୀ ସରକାର। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଶନିବାରଠାରୁ ମିଶନ ରୋଜଗାର ଅଭିଯାନରେ 36,950 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 69,000 ଶିକ୍ଷକ ନିଯୁକ୍ତି ଡ୍ରାଇଭ୍ ଅଧୀନରେ ସରକାରୀ ବିଦ୍ୟାଳୟରେ ସହକାରୀ ଶିକ୍ଷକଙ୍କୁ ନିଯୁକ୍ତିପତ୍ର ପ୍ରଦାନ ଆରମ୍ଭ କରିଛନ୍ତି। ତ ଓଡ଼ିଶାର କେବେ ଏଭଳି ଭାବରେ ବିଶାଳ ଶିକ୍ଷକ ନିଯୁକ୍ତି ଦିଆଯିବ, ସେକୁ ଅପେକ୍ଷାରେ ରହିଛନ୍ତି ଛାତ୍ରଛାତ୍ରୀ। ତ ଯେଉଁ ଆମର ଶିକ୍ଷକ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ରହିଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ମୁଖ୍ୟମନ୍ତ୍ରୀ କରିବାକୁ ଆମେ ଅନୁରୋଧ କରୁଛୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଚୁକ୍ତିଭିତ୍ତିକ ଲାବରେଟୋରୀ ଟେକ୍ନିସିଆନ୍ଙ୍କ ଚାକିରିର ନିୟମିତ ପ୍ରସଙ୍ଗ, ଘରୋଇ ଶିକ୍ଷାନୁଷ୍ଠାନ ଡିଗ୍ରୀକୁ ନେଇ ବିବାଦ। ଘରୋଇ ଶିକ୍ଷାନୁଷ୍ଠାନର ବୈଷୟିକ ଶିକ୍ଷା ହାସଲ କରି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଲାବରେଟୋରୀ ଟେକ୍ନିସିଆନ୍ଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ହାଇକୋର୍ଟ ସରକାରଙ୍କ ନିକଟରୁ ଜବତ ତଲବ କରିଛନ୍ତି। ଘରୋଇ ଶିକ୍ଷାନୁଷ୍ଠାନର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଲାବରେଟୋରୀ ଟେକ୍ନିସିଆନ୍ଙ୍କୁ କେଉଁ ପରିସ୍ଥିତିରେ ଆଜି ଯାଏ ଚାକିରି କରିବାକୁ ଅନୁମତି ଦିଆଯାଇଥିଲା ସେ ନେଇ ସ୍ପଷ୍ଟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ, ଡାକ୍ତରୀ ଶିକ୍ଷା ଓ ତାଲିମ ନିର୍ଦ୍ଦେଶକଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରି ସତ୍ୟପାଠ ମାଧ୍ୟମରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀ ଲାବରେଟୋରୀ ଟେକ୍ନିସିଆନ୍ଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କ୍ଲାସରୁମ୍ରେ ହେବ ମ୍ୟାଟ୍ରିକ୍ ଯୁକ୍ତ 2 ପରୀକ୍ଷା। ଦେଖନ୍ତୁ, କ୍ଲାସରୁମ୍ରେ ହିଁ ହେବ, ଅନଲାଇନ୍ରେ ହେବ ନାହିଁ ପରୀକ୍ଷା। ଆସନ୍ତା ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷା ଅଫ୍ଲାଇନ୍ରେ ହେବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ
ନେଇ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ସେ କହିଛନ୍ତି ପୂର୍ବରୁ ଯେଭଳି ଭାବେ ପରୀକ୍ଷା ଅନୁଷ୍ଠିତ ହେଉଥିଲା ସେହିଭଳି ଭାବେ ହେବ। ପରୀକ୍ଷା ବିଳମ୍ବରେ କରାଯିବ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କୋଭିଡ୍ ନିର୍ଦ୍ଦେଶାବଳୀ ଆଧାରରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶର ସ୍କୁଲ୍ସ ଫର୍ କ୍ଲାସ୍ 1-8 ଟୁ ରିମେନ୍ କ୍ଲୋଜ୍ ଟିଲ୍ March 31, ତ March 31 ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ସ୍କୁଲ୍ ରହିବ କ୍ଲୋଜ୍, Class 10 and 12 ଟୁ ରିଜ୍ୟୁମ୍ ସୁନ୍, ଦଶମ ଏବଂ ଦ୍ୱାଦଶ ଶୀଘ୍ର ରିଜ୍ୟୁମ୍ କରିଦିଆଯିବ। ତ ଚାଲନ୍ ଯିବା ସୈନିକ ସ୍କୁଲ ପୁରୁଲିଆ ଇନଭାଇଟ୍ସ ଆପ୍ଲିକେସନ୍ ଫର TGT ଇଂଲିଶ ରିକ୍ରୁଟମେଣ୍ଟ 2020। ତ TGT ଇଂଲିଶର ଜବ୍ ଲୋକେସନ୍ ହେଉଛି ଆପଣଙ୍କର ୱେଷ୍ଟ ବେଙ୍ଗଲ ପୋଷ୍ଟ ସୈନିକ ସ୍କୁଲ, ଏଇଟା ହେଉଛି ଆପଣଙ୍କର ଜବ୍ ଲୋକେସନ୍, ଏଇଟା ହେଉଛି ଠିକଣା। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି ଜବ୍, ନିଶ୍ଚିତ ଭାବରେ ସୈନିକ ସ୍କୁଲରେ ଗଭର୍ଣ୍ଣମେଣ୍ଟରେ ଫୁଲ୍ ଟାଇମ୍ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ପାର୍ଟ ଟାଇମ୍ ନୁହେଁ। ତ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଇନ୍ ଇଂଲିଶ ୱିଥ୍ ଏଟ୍ଲିଷ୍ଟ 50% ମାର୍କ, ତ ବିଏଡ୍ କ୍ୱାଲିଫିକେସନ୍ CTET କରିଥିବା ଦରକାର, ନହେଲେ ଏଷ୍ଟେଟ୍ କରିଥିବା ଦରକାର। ଏଷ୍ଟେଟ୍ ତ ଆମର ଓଡ଼ିଶାରେ କରିପାରିବେ ନାହିଁ, ତ CTET କରିଥିବା ଦରକାର, CTET କରିଥିବା ଦରକାର। ଟିଚିଂ ଏକ୍ସପିରିଏନ୍ସ 2 ଇୟର୍ସ ଥିବା ଦରକାର, ନଲେଜ୍ ଇନ୍ କମ୍ପ୍ୟୁଟର 50% ମାର୍କସ୍ ଇନ୍ ବିଏଡ୍। ଦେଖନ୍ତୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାରୀ ସଜବାଜ, ତୃତୀୟ ସପ୍ତାହରୁ ଦଶମ ଦ୍ୱାଦଶ ପାଠପଢ଼ା, ତୃତୀୟ ସପ୍ତାହରେ ଖୋଲିବାରେ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ, December 15-20 ଭିତରେ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରେ, ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ପିଲାଙ୍କ ପାଠପଢ଼ାକୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ସବୁକିଛି ଅନୁଧ୍ୟାନ କରି ତୁରନ୍ତ ଖୋଲିବାକୁ ବିଚାର ବିମର୍ଶ ହେଉଛି, ଏନେଇ ସରକାରୀ ସ୍ତରରେ ସଜବାଜ ମଧ୍ୟ ଆରମ୍ଭ ହେଲାଣି। ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର କ୍ୟାମ୍ପସ୍କୁ ସଫା କରିବାକୁ ବିଭାଗ ପକ୍ଷରୁ ମଧ୍ୟ ଚିଠି ହୋଇସାରିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେବ, 9 ମାସ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ପିଲାମାନେ ଶ୍ରେଣୀଗୃହକୁ ଆସି ପାଠ ପଢ଼ିପାରୁନାହାନ୍ତି, ଅନ୍ଲାଇନ୍ରେ କ୍ଲାସ୍ ଚାଲୁ ରହୁଛି, ପରୀକ୍ଷା ପୂର୍ବରୁ 3 ମାସ ଶ୍ରେଣୀଗୃହ ପାଠପଢ଼ା ନିହାତି ଆବଶ୍ୟକ। ତେଣୁ ଯଦି ବିଳମ୍ବରେ ପାଠପଢ଼ା ହେବ ପରୀକ୍ଷା ମଧ୍ୟ ବିଳମ୍ବରେ ହେବ, ତେଣୁ December 3 ଦଶମ ଏବଂ ଦ୍ୱାଦଶ କେବଳ ଆରମ୍ଭ ହେବାକୁ ଯୋଜନା ଚାଲିଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ତ ଏଇଥିଲା ଆଜି ପାଇଁ ଖବର, ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।